ଏବେକାର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଡ୍ରିମ୍କୁ ପୁରା କରିବା ପାଇଁକି ତାଙ୍କୁ ଗୋଟେ ପ୍ରପର୍ ଗାଇଡ଼େନ୍ସ ଆଉ ଗୋଟେ ପ୍ରପର୍ ଟ୍ରେନିଂର ଆବଶ୍ୟକତା ରହିଛି। ଅଫକୋର୍ସ ଯେଉଁମାନଙ୍କ ଫ୍ୟାମିଲିରେ ୟୁନୋ ପେରେଣ୍ଟସ୍ମାନେ ଥାଆନ୍ତି, ମାନେ କିଛି ବି ଗୋଟେ ବିଜନେସ୍ରେ ଥାଆନ୍ତି, ତ ସେମାନେ ଗାଇଡ଼ କରନ୍ତି, ବଟ୍ ଦେନ୍ ପ୍ରପର୍ ତାଙ୍କୁ ଗୋଟେ ୱର୍କସପ୍ର ଯଦି ଗୋଟେ ଆବଶ୍ୟକତା ଅଛି ତାହେଲେ ସେଥିପାଇଁକି ୟୁନୋ ନାଗପାଲଜୀଙ୍କର ଏଇ ୱର୍କସପ୍ଟି ବହୁତ ହେଲ୍ପଫୁଲ୍ ହେବ ତାଙ୍କୁ, ବହୁତ କିଛି ଶିଖିବା ପାଇଁକି, ଜାଣିବା ପାଇଁକି, କାହିଁକିନା ୟଙ୍ଗ ମାଇଣ୍ଡ ସବୁବେଳେ ସବୁକିଛି ଜାଣିବା ପାଇଁକି ବହୁତ କ୍ୟୁରିୟସ୍ ଥାଏ। ସୋ ଦିସ୍ ଇଜ୍ ଦ ରାଇଟ୍ ଟାଇମ୍, ମୁଁ କହିବି ଏଇ ଟାଇମ୍ରେ ଗୋଟେ ଏତେ ସୁନ୍ଦର ୱର୍କସପ୍ର ଗୋଟେ ଚିନ୍ତା କରିଛନ୍ତି ନାଗପାଲ ମ୍ୟାମ୍, ମାନେ ତାଙ୍କୁ ସପୋର୍ଟ କରିଛନ୍ତି ପୁରା IWEC ର ପୁରା ଟିମ୍ ସୁକୃତି ପଟ୍ଟନାୟକ। ସୋ ଏମ୍ ଭେରି ହ୍ୟାପି, ଆଇ ଏମ୍ ଅଲ୍ସୋ ହିୟର୍ ଟୁ ସପୋର୍ଟ ଦେମ୍। ଆକ୍ଚୁଆଲି ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, 2013ରେ ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ଏଇଠି ଗ୍ରୁମିଂ ପାଇଁକି ବା କିଛି ବି ଗୋଟେ ୟୁନୋ ପର୍ସନାଲିଟି ଡେଭଲପମେଣ୍ଟ ପାଇଁକି ଯେତେବେଳେ କିଛି ଗୋଟେ ଗାଇଡ଼େନ୍ସ ଦରକାର ହୁଏ ସେତେବେଳେ ଓଡ଼ିଶାରେ କେହି ବି ନଥିଲେ। ଆଇ ୱିଶ୍ ସେତେବେଳେ ମୁଁ ନାଗପାଲଜୀଙ୍କୁ ମୁଁ ମିଟ୍ କରିଥାନ୍ତି, ବଟ୍ ଏବେ ଆଟ୍ଲିଷ୍ଟ ୟଙ୍ଗ ଜେନେରେସନ୍ଙ୍କ ପାଇଁକି ଶି ଇଜ୍ ଦେୟାର୍, ଦ ଏଣ୍ଟାର୍ ଟିମ୍ ଅଫ୍ IWEC ଇଜ୍ ଦେୟାର୍, କି ଯେଉଁମାନେ ଯେଉଁ ବି ଫିଲ୍ଡରେ ନିଜର କ୍ୟାରିୟର୍କୁ ଗଢ଼ିବାକୁ ଚାହୁଁଛନ୍ତି, ସୋ ଏଣ୍ଟାୟାର୍ ଟିମ୍ ଅଛି IWEC ର, ଏଣ୍ଟାର୍ ଟିମ୍ ଅଛି ତାଙ୍କୁ ସପୋର୍ଟ କରିବା ପାଇଁକି, ତାଙ୍କୁ ପ୍ରପର୍ ୱେରେ ତାଙ୍କୁ ମାନେ ପ୍ରପର୍ ଡିରେକ୍ସନ୍ରେ ତାଙ୍କୁ ନେବା ପାଇଁକି। ସୋ ଭେରି ହ୍ୟାପି ଆଇ ଗଟ୍ ଆସୋସିଏଟେଡ୍ ୱିଥ୍ ଦେମ୍। ଆଜ୍ଞା, ମାଆ ସାଙ୍ଗେ ଛୁଆ ସବୁବେଳେ ଜଡ଼ିତ। ମୁଁ ସବୁବେଳେ ସେ ଲାଷ୍ଟ ଟାଇମ୍ ବି କହୁଥିଲି କି ମାଆମାନେ ହେଲା ପ୍ରଥମ ଅଣ୍ଟରପ୍ରେନର, ଯଦି ଗୋଟେ ଛୁଆକୁ ବଡ଼ କରିପାରୁଛନ୍ତି ତ ସେମାନେ ନିହାତି ଗୋଟେ ଭଲ ଅଣ୍ଟରପ୍ରେନର ହୋଇପାରିବେ। ଆଉ ତାଙ୍କୁ ଦେଖିକି ଆଜି ଛୁଆମାନେ ବି ବହୁତ ପ୍ରେରିତ ହେଲେଣି, ବହୁତ ଜଣ ଏବେ ଅଣ୍ଟରପ୍ରେନରସିପ୍ରେ ଅଛନ୍ତି। ଆପଣ ପୁରା ଦେଶ ବିଦେଶ ଦେଖନ୍ତୁ, ଅଣ୍ଟରପ୍ରେନରସିପ୍ ଇଜ୍ ଦ ଇନ୍ ଥିଙ୍ଗ। ଆଉ ଅଣ୍ଟରପ୍ରେନରସିପ୍ ଖାଲି ଗୋଟେ ଜାଗାରୁ କିଣିକି ଗୋଟେ ଜାଗା ବିକିବା ନୁହଁ, ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍ ସଲ୍ଭିଂ କାପାସିଟି। ସୋ ସେଇ ପ୍ରୋବ୍ଲେମ୍ ସଲ୍ଭିଂଟା ଲାଇଫ୍ ସାରା କାମ ଦିଏ ଆମକୁ, ଖାଲି ଏମିତି ନାହିଁ କି ଖାଲି ବିଜନେସ୍ରେ କାମ ଦେବ, ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରେ ସେଇଟା କାମ ଦେବ। ଆଉ ସେଥିପାଇଁ ଆମେ ଆଜି ଏ ୱାର୍କସପ୍ କପିଲା ମ୍ୟାମ୍ଙ୍କର ଯେଉଁ ଅଛି, ଏଇ ଯେଉଁ ଡ୍ରିମ୍ଟା ଅଛି, ତାକୁ ଆମେ ସପୋର୍ଟ କରୁଛୁ, ତାକୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଶା କରୁଛି କି ପୁରା ଓଡ଼ିଶାରେ ଛୁଆମାନେ ଏଇଟା ଦେଖିବେ ଆଉ ସେମାନେ ଆଗକୁ ଆସିକି ଏଇଭଳିଆ ୱାର୍କସପ୍ରେ ପାର୍ଟିସିପେଟ୍ କରିବେ। ୟଙ୍ଗ ଅଣ୍ଟରପ୍ରେନର୍ସ ଇଏ ଇନିସିଏଟିଭ 12 ଇୟର୍ସ ଆଣ୍ଡ ଅବଭ୍ ବଚ୍ଚୋଁ କେ ଲିଏ କିଆ ହୈ, ଇଭନ୍ କଲେଜ ଷ୍ଟୁଡେଣ୍ଟସ୍କୋ ଅର୍ ହାଉସ ୱାଇଫ୍ ଭି ଇସ୍ମେଁ ପାର୍ଟିସିପେଟ୍ କର ସକତି ହୈ। ସୋ ଜିନ୍କା ଭି ଡ୍ରିମ୍ ହେ ହାଉସ ୱାଇଫ୍ସ କା, ଅଗର ନହିଁ ପୁରା ହୋ ପାୟା ତୋ କ୍ୟାସେ କରନା ଚାହିଏ, କ୍ୟା କରନା ଚାହିଏ। ହମ ଲୋକ ଇଣ୍ଡଷ୍ଟ୍ରି କେ ଲୋକଙ୍କୁ ବି ଇନଭଲ୍ଭ କର ରହେ ହୈ ଇସ୍ମେଁ, ଯୋ ଆକେ ଉନକୋ ବତାଏଙ୍ଗେ କି କହାଁ ପେ କ୍ୟା ସହି ହୋ ସକତା ହୈ, କହାଁ ପେ ଉନକୋ କିତନା ଏଫର୍ଟ ଦେନା ଚାହିଏ। ତୋ ୟେ ସବ ଜାନକାରୀ ଉନକୋ ପହେଲେ ସେ ମିଲ୍ ଜାନେ ସେ ଥୋଡ଼ା ରିସ୍କ ମିନିମାଇଜ୍ ହୋ ସକତା ହୈ ଜବ ୱୋ ଇନଭେଷ୍ଟ କରତେ ହୈ। ତୋ ୟେହି ସବକୋ ଧ୍ୟାନ ମେ ରଖତେ ହୁଏ ହମନେ ୟେ ପ୍ରୋଗ୍ରାମ ଲଞ୍ଚ କିଆ।